ଶିଶୁବାଟିକା ବିଭାଗର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ଏହି କାଳାଂଶକୁ ସୁସ୍ୱାଗତ, ଅଭିନନ୍ଦନ ଓ ମୋର ପ୍ରଣାମ ଜଣାଉଛି। ଆମେ ଶିଶୁଙ୍କୁ ଘରେ ବିଭିନ୍ନ ପ୍ରକାର କ୍ରିୟାକଳାପ କରାଇ ସାରିଲେଣି। ଆଜି ଆମେ ଆଉ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାଁ ହେଲା ମାଟି ଓ ବାଲିକୁ ଚାଲୁଣିରେ ଚଲାଇବା। ଏଥିପାଇଁ ମୁଁ ଗୋଟିଏ ଥାଳିଆରେ କିଛି ବାଲି ଆଉ ଗୋଟିଏ ଥାଳିଆରେ କିଛି ମାଟି ନେଇଛି, ଆଉ ଏଠି ଦୁଇଟି ଚାଲୁଣି ମଧ୍ୟ ରଖିଛି। ତା ସହିତ ଦୁଇଟି ଖବରକାଗଜ ମଧ୍ୟ ରଖିଛି। ଏବେ ଆପଣମାନେ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି। ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ପ୍ରଥମେ ନିଜେ ନିରୀକ୍ଷଣ କରି ଦେଖିବେ, ନିଜେ କରିବେ ଓ ପରେ ଶିଶୁମାନଙ୍କୁ କରାଇବେ। ଏବେ ପ୍ରଥମେ ଆମେ ଏଇ ଥାଳିଆରେ ଥିବା ବାଲିକୁ ଏଇ ଚାଲୁଣିରେ ଦେବା। ଦେଖନ୍ତୁ, ଏଇ ବାଲିକୁ ମୁଁ ଚାଲୁଣିରେ ଦେଇଦେଲି। ବର୍ତ୍ତମାନ ଏଇ ବାଲିକୁ ମୁଁ ଚାଲୁଣି ଚଲେଇବି। ଏଇଭଳି ଭାବରେ ଆମେମାନେ ଘରେ ସବୁ ଅଟା ଆଉ ଚୁନା ଚଲାଉଥିବା, ଚାଉଳକୁ ଚୁନା କଲାବେଳେ ଆମେମାନେ ଏଇ ଚାଉଳ ଏଇ ଚାଲୁଣିରେ ଆମେ ତାକୁ ଚଲେଇ ଚୁନାକୁ ଆମେ ତଳକୁ ବାହାର କରନ୍ତି। ଆଚ୍ଛା, ଏବେ ଆମେ ବାଲି ଚଲେଇ ସାରିଲେ। ଏବେ ଏଇ ମାଟିକୁ ଏଇ ଚାଲୁଣିରେ ମୁଁ ଦେଇଦେବି। ଏଇ ମାଟିକୁ ଏବେ ଆମେ ଚଲେଇବା। ଆମେମାନେ ଚାଲୁଣିରେ ଚୁନାକୁ ଏବେ କହୁଥିଲି ଚଲାଉଥିଲେ। ଆମେ ଚାଉଳକୁ ଚୁନା କଲାବେଳେ ସେ ଚାଉଳକୁ ଆମେ ଚଲାନ୍ତି, ଚାଉଳରୁ ଚୁନା ସବୁ ବାହାର କର। ଏବେ ଆମର ଏଇ ମାଟି ଚଲା ସରିଗଲା। ଏବେ ଆମେ ଦେଖିଲେ ଯେ ମାଟିକୁ ଚଲେଇବା ଦ୍ୱାରା ତାର ଚିକଣ ଅଂଶ ତଳକୁ ଆସିଲା ଭାରି, ଆଉ ତାର ଖଦଡ଼ ଅଂଶ ସବୁ ଏଇ ଚାଲୁଣିରେ ରହିଗଲା। ଠିକ ସେଇଭଳି ବାଲିକୁ ଆମେ ଚଲାଇବା ଦ୍ୱାରା ବାଲିର ଚିକଣ ଅଂଶ ତଳକୁ ଆସିଲା ଭାରି, ଆଉ ତାର ଖଦଡ଼ ଅଂଶ ସବୁ ଏଇ ଚାଲୁଣିରେ ଆମର ରହିଗଲା। ଏଇଭଳି ଭାବରେ ଘରେ ଆମେମାନେ ଛତୁଆ କଲାବେଳେ ଛତୁଆକୁ ବି ଚଲେଇ ଦିଅନ୍ତି, ତାର ଖଦଡ଼ ଅଂଶ ଚାଲୁଣିରେ ଆମର ରହିଯାଏ। ସେଇଭଳି ଚାଉଳ ଯେତେବେଳେ ଆମେ ଚୁନା କରନ୍ତି, ଚାଉଳ ଚୁନାକୁ ଚଲାଇ ତାର ଖଦଡ଼ ଅଂଶ ଚାଲୁଣିରେ ରହିଯାଏ, ତାକୁ ଚିକଣ ଅଂଶ ଆମେ ବାହାର କରିନିଅନ୍ତି। ଏଇଭଳି ଭାବରେ ଆମେ ଅଟାକୁ ମଧ୍ୟ ଚଲାଇ ତାର ଚୋକଡ଼ ଅଂଶକୁ ବାହାର କରିଦିଅନ୍ତି। ଶିଶୁମାନଙ୍କୁ ଏହି କ୍ରିୟାକଳାପଟି କରାଇବା ଦ୍ୱାରା ଶିଶୁମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇଥାଏ। ଏହା ବ୍ୟତୀତ ଶିଶୁ ଚାଲୁଣିକୁ ଚଲାଇବା ଦ୍ୱାରା ସେମାନଙ୍କର ମାଂସପେଶୀ ଦୃଢ଼ ହୋଇଥାଏ ଓ ଖଦଡ଼ ଓ ଚିକଣ ବିଷୟରେ ମଧ୍ୟ ଧାରଣା ପାଇଥାନ୍ତି। ତତ୍ସହିତ ଶିଶୁମାନେ ଗୋଟିଏ ସ୍ଥାନରେ ବସି ଏହି କ୍ରିୟାକଳାପଟି କରିବା ଦ୍ୱାରା ସେମାନଙ୍କର ଏକାଗ୍ରତା ଭାବ ବୃଦ୍ଧି ହୋଇଥାଏ ଓ ଆନନ୍ଦ ଅନୁଭବ ମଧ୍ୟ କରିପାରନ୍ତି। ଏବେ ଆମେ ଜାଣିଲେ ଯେ ଏଇ ଗୋଟିଏ କ୍ରିୟାକଳାପ କରାଇବା ଦ୍ୱାରା ଆମ ଶିଶୁମାନଙ୍କର କେତେ ପ୍ରକାରର ବିକାଶ ହୋଇପାରୁଛି। ତେଣୁ ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଶିଶୁମାନଙ୍କୁ ଘରେ ଏହି କ୍ରିୟାକଳାପଟି ନିଶ୍ଚୟ କରାଇବେ। ରହୁଛି, ପ୍ରଣାମ।